ସକାଳୁ ଆଉ ସୁଟ୍ କରିପାରିଲିନି, ଆପଣ ସହିତ ଦେଖା ହେଇପାରିଲାନି ସମସ୍ତେ ମୋର। ଆଉ ଆଜି ମଙ୍ଗଳବାର ପୂଜା ସରିଲା, ଆଜି ଲେଟ୍ ହେଇଥିଲା ମୋର ମାଙ୍କ ମନକୁ କଦଳୀ ଦେବା। ଏବେ ବାହାରୁଛି, ଏବେ ଯାଉଛି ମୁଁ ମାଙ୍କର ମନକୁ କଦଳୀ ଦେବି। ଆପଣ ସହିତ ସେଠି ଦେଖା ହବ। ଯାଉଛି ଏବେ ମୋ ଗାଡ଼ି ପଛରେ କାଲି କଦଳୀ ରଖିଛି, ଆଜି ନେଇଥିଲି। କାଲି ଚିତ୍ରକୋଣ୍ଡା ଛକକୁ ଯାଉଛି, ତାକୁ ଦେବି। ତେଲ ନାହିଁ, ତେଲ ପକେଇକି ଯିବି। ଘାଟିରେ ଦେଖା କୁଆଡ଼େ ଯିବ? ଏଇଠି କାମ କରୁଥିଲ ଏଇଟା ଏଇ ପ୍ରତ୍ୟେକ ମଙ୍ଗଳବାର ମାସ ଦେଉଛି ତ ଏଇଠି। ଏଇ ମାଙ୍କର ମନକୁ ଆରଥର ଆସିଥିଲି, ଏଇଠି କେତେ ଥିଲି କୁଆଡ଼େ ଗଲେ? ସେଇଟା 4ଟା 5ଟା ବେଳକୁ ଆସିଥିଲେ ଅବଶ୍ୟ ଯେ ରେକର୍ଡ ହବ। ତମେ କି କାମ କରୁଛ? ଏଇଠି ଏଇଠି କି କାମ କରୁଛ? ଏଇଠି କ'ଣ କରୁଛ? କ'ଣ ନା ଆସିଛ ପୁଅକୁ ଭେଟିବା ପାଇଁ? ନିଜ ଘର ଚିତ୍ରକୋଣ୍ଡା କି? ନେ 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 ଆ ଆ ଆ ନେ
ବସିକି ଖାଉଛନ୍ତି। ଆଜି ଟିକେ ଲେଟ୍ ହେଇଥିଲା, 2ଟା ଡ୍ୟୁଟି ସରିଲା ବେଳକୁ 2ଟା ସାଢ଼େ 2:30 ଥାନାରେ ଆସିକି ଏମାନଙ୍କ ପାଇଁ ଦେଇନଥିଲେ। ଆଜି ଆସିକି ଏମାନଙ୍କୁ ଦେଲି। ବହୁତ ମନକୁ ଶାନ୍ତି ମିଳୁଛି, ମୋତେ ଖୁସି ଲାଗେ। ଏଇ ଡ୍ୟୁଟି ସମୟରୁ ଥାନାରୁ ଲଞ୍ଚ ଆୱାରରେ କାମ ଛାଡ଼ିଦେଲେ, ନହେଲେ ଫିଲ୍ମ ଆୱାର କରେ, ନହେଲେ ମର୍ଣ୍ଣିଂ ଏଥି ଭିତରେ ଯାହା ପ୍ଲାନିଂ କରେ, ନହେଲେ ଅନ୍ୟ ଟାଇମ୍ରେ